ଲାଗୁଛି ଘରେ ପହଞ୍ଚିବା ଆଗରୁ ସବୁ ଖାଇବା ବାନ୍ତି ହୋଇ ପେଟ ଖାଲି ହେଇଯାଇଥିବ। ଚିଚି ଦି ବୁଢା କମ୍ପିଟିସନ କରି ଗନ୍ଧ ପାଡ଼ ଛାଡୁଛନ୍ତି। ମୁଁ ଦେବେଲୁ ପାଡ଼ିନି ରେ ଏଇ ଶଙ୍କରା ଭାଇ ପେଟ ଗ୍ୟାସ ହେଇଗଲାଣି। ଆରେ ମୁଁ ମନା କରିଥିଲି ଆସିବା ପାଇଁ ଏ ବାଳୁଙ୍ଗା ଜାଲ ମତେ ହିଡ଼ି ହିଡ଼ି କାହିଁକି ଆଣିଥିଲା ରେ। ରାତି ସାରା ମଣିଷ ଟିକେ ଶାନ୍ତିରେ ଶୋଇବ ନିହାରିବନି। ছিলো কি গন্ধ ছি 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 আঙ্ক পছরে ଯିବା କଥା ନୁହେଁ। কি বাসনা ছিল। ଜେଜେ ଭୋଜିଟା କେମିତି ଲାଗିଲା? ଓହୋ ଗ୍ୟାସ ହେଇଗଲେ କଣ ହେଲା